ଆପଣମାନେ ଅନୁମାନ କରିଥିବେ କେତେ ଲୋକ ଆକୃଷ୍ଟ ହୋଇଥିଲେ ରାହୁଲ ଗାନ୍ଧୀଙ୍କ ସଭାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାକୁ। ଆପଣମାନେ ବୋଧହୁଏ ମୋ ସାଙ୍ଗରେ ଏକମତ ହେବେ, ରାହୁଲ ଗାନ୍ଧୀଙ୍କ ସଭା ସମାବେଶ ଲୋକଙ୍କର ସମାବେଶ ବେଶୀ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସ୍ତରର ଲୋକ ସିଏ ଲୋକ ସଂଖ୍ୟା ଆହୁରି ବହୁତ ଅଧିକା ହେବାର ଥିଲା, ଅତେ ତୁଳନାତ୍ମକ ଭାବରେ ତାଙ୍କର ପାଖରେ ବି ଲୋକ ସଂଖ୍ୟା କମ୍ ଥିଲା। ରାହୁଲ ଗାନ୍ଧୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସମ୍ବିଧାନର ସୁରକ୍ଷା। ସମ୍ବିଧାନ ଉପରେ ସମସ୍ତେ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ତାକୁ ଧୂଳିସାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ନିର୍ବାଚନରେ ଏଇଟା ହେଇପାରେ ଯେ ଏ ସମ୍ବିଧାନ ଆଉ ନଥିବ, ବିଶେଷ କରି ଏଇ ବାର୍ତ୍ତାଟି ସେ ଦେଇଛି କଂଗ୍ରେସ ପାଇଁ। କଂଗ୍ରେସ ପ୍ରତ୍ୟେକ କଂଗ୍ରେସ ୱାର୍କର ମନୋବଳ ନିଶ୍ଚିତ ଭାବରେ ବଢ଼ିବ, ମନୋବଳ ଯେତେ ଜୋର ହେବ ସେତେ ଜୋର ସେମାନେ ଲଢ଼େଇ କରିବେ, ଅତଏବ କଂଗ୍ରେସର ବହୁତ ଲାଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।